ଚ୍ୟାନେଲ କେ ଆପଣମାନଙ୍କୁ ସ୍ୱାଗତ ଆର ଖୁଲା ରୁଦନ କୁରୁତ କୁରୁତ ଆମର ଚ୍ୟାନେଲ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଠୁ ନିରୋଲାର ଫଟିଙ୍ଗ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ଠାନେ କାଲିଠାନୁ ମୂଲ ହେବା ରୁଦ୍ରାବତାର ଆର୍ ପବନର ପୁଅ ହନୁମାନଗୁଡ଼ିର ଦେଉଲ ବିହାର ମହୋତ୍ସବ ଇ ବାବଦେ କର୍ମକର୍ତ୍ତାମାନଙ୍କର ଭିତରେ କିଏ କାଣା କହୁଛନ୍ତି ତାଙ୍କ ଠୁଣୁ ସିଧାସଳଖ ଶୁଣୁ ମୋର ଜନ୍ମ ଆସୁ। ଆପଣ ପରିଚୟ ଦେବେ ଯେନି ଯେନ୍ କାର୍ଯ୍ୟକ୍ରମଟା ଯେନ୍ ଆପଣ କରୁଛନ୍ ଏଇଟା କାଣା ୟାର କେତେ ଦିନ ଚାଲବା? ଏଇଟା 3-4-5 ଚଲବା ଆଜ୍ଞା। ଆଉ ଏଇଟା ହନୁମାନ ମନ୍ଦିର ପ୍ରତିଷ୍ଠା ଆଉ ଏଠି କାଣା କାଣା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛେ? ଏଇନା କେ ବିରାଟ ମୀନା ବଜାର ଅଛି, ତାପରେ ରାମାୟଣ ଅଛି, ଆମର ପ୍ରବଚନ ଅଛି, ବହୁତ କିଛି କାର୍ଯ୍ୟକ୍ରମ ମାନ ଅଛି, ଅନ୍ନ ଭୋଗ ଅଛି। ସମାଜକେ କାଣା ବାର୍ତ୍ତା ଦେବେ ଏଇ ଯେନ୍ ମନ୍ଦିର ପ୍ରତିଷ୍ଠାରେ? ଏଇଟା ଲୋକେ ତାମାନେ ଏଇଟା ପୂଜାପାଠ କରୁ ହନୁମାନ ମନ୍ଦିର ଆଉ ଶାନ୍ତିରେ ରହୁ। ଆପଣଙ୍କ ନାଁ ଆଜ୍ଞା? ମୋ ନାଁ ସୁରେଶ ସାହୁ। ଆଜ୍ଞା, ଆପଣ ଆଜିର ଯେନ୍ ତାମାନେ ଯେନ୍ ଉଦ୍ଘାଟନଟେ କରିଛନ୍, ତ ଇ ଉଦ୍ଘାଟନରେ ଆପଣ କାଣା କରବାର୍କେ ଯାଉଛନ୍? ଆଜ୍ଞା, ଏଇ ମନ୍ଦିରଟା ବହୁତ ଦିନ ରହିଯାଇଥିଲା। ଆଜ୍ଞା, ବହୁତ ଦିନ ତିଆରି ହେଇଗଲା, ଦୀର୍ଘ 15-20 ବର୍ଷର ଏଇଟା ଆମର ବାପା ମାନଙ୍କ ପିଲା ରହିଯାଇଥିଲା। ଆଜ୍ଞା ଜି, ସେଥି ମୁଇଁ ଭାବିଲି ଏଇଟା ମଦନ ପାଣିକିରି କହିଲି ଏଇ ମନ୍ଦିର ରହିଗଲା କେନ୍ତା କର୍ମ ନାଇଁ ଏଇଟା କର୍ମ ହେଲେ ମୋତେ ସେ କର୍ତ୍ତା ହିସାବରେ ରଖିଲା। ଆଜ୍ଞା, ସେ ରଖିଲି ଆଉ ମନ୍ଦିରଟା କାନ୍ଦରେ ପ୍ରତିଷ୍ଠା ହେଇଯିବ ବୋଲିକରି ଆମର ଭାବନା ଗ୍ରାମବାସୀ ଦେଇଥିଲି। ଆଜ୍ଞା, ହଁ, ତ ଆପଣ କର୍ତ୍ତା ଭାର ବୋହିକରି ଆମର ଯେନ୍ ହନୁମାନ ମନ୍ଦିର ଦୌଲ ବିହାର କର୍ତ୍ତା ଭାର ଆପଣ ଦାୟିତ୍ୱ ନେବେ, ତ ଏଇ ଯେନ୍ ଦାୟିତ୍ୱ ନେବେ ଆପଣଙ୍କୁ କେନ୍ତା ଲାଗ୍ବା? କେତେ ଦିନ ରହିଟା ପ୍ରୋଗ୍ରାମ ଚାଲବା? ଆଗକେ କାଣା ରହି କାଣା ସାଂସ୍କୃତିକ କାର୍ଯ୍ୟକ୍ରମ କାଣା ଅଛେ? ବୋଲେ ଆମର ରାମାୟଣ, ଆମର ହିନ୍ଦୀ ରାମାୟଣ, ମାନେ ଗୀତ ବାଦ୍ୟ ଏସବୁ ପ୍ରବଚନ ଆମର ସବୁ କରା ଦିଆଯିବ, ରାବଣ ଦରବାର ବୋଲି ଚାଲ। ଠିକ୍ ଅଛେ ଆଜ୍ଞା, ଧନ୍ୟବାଦ। ଆପଣଙ୍କ ନାଁ ଆଜ୍ଞା? ମୋର ନାଁ ଜନାର୍ଦ୍ଦନ ପାଣିଗ୍ରେ, ବିଜେପୁର। ଆଜ୍ଞା, ଆପଣ ଇନୁ ଯେନ୍ ଠିଆ ହେଇଛନ୍ ଆଜି ଯେନ୍ ମଡ଼ୁଆ ମାରିଛନ୍, ଏଇଟା କାଁ ଥିର୍ ଲାଗି? ଇଟା ଆମର ବିଜେପୁର ବସ୍ ଷ୍ଟାଣ୍ଡ ଇଟା। ଆଜ୍ଞା, ଆମର ବିଜେପୁର ବସ୍ ଷ୍ଟାଣ୍ଡରେ ଆମର ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଇଟା ଆରମ୍ଭ ହେଉଛେ। ବୋଲେ ପ୍ରୋଗ୍ରାମ କାଣା ଅଛି? ବୋଲେ ଆମର ଆଜି ତ ଅଧିବାସ ହେ। ଆଜ୍ଞା, ଆସନ୍ତାକାଲି ଶୁକ୍ରବାର ତ୍ରୟୋଦଶୀ ସକାଳର 9 ଘଣ୍ଟାରୁ ଆମର କଳସ ଶୋଭାଯାତ୍ରା ହେବା। କଳସ ଶୋଭାଯାତ୍ରା ହେଇକରି କଳସ ସ୍ଥାପନ ପରେ ପୂଜା ଅର୍ଚ୍ଚନା ଆରମ୍ଭ ହେବା। ଆଜ୍ଞା, ଆଉ ଶନିବାର ଦିନ 4 ତାରିଖ ଆମର ଇନୁ ପ୍ରତିଷ୍ଠା ପୂଜା ସାଙ୍ଗେ ସାଙ୍ଗେ ଆମର ଅଷ୍ଟପ୍ରହରୀ ନାମଯଜ୍ଞ ହେବା। ଆଜ୍ଞା, ଆଉ 5 ତାରିଖ ରବିବାର ଦିନ ଆମର ବିଗ୍ରହ ପ୍ରବେଶ କରିବେ ମନ୍ଦିରକେ, ଆର୍ ପୂର୍ଣ୍ଣାହୁତି ହେବା, ଆଉ ବହୁତ କାର୍ଯ୍ୟକ୍ରମ ରହିଛେ। ଆଜ୍ଞା, କଳସ ଶୋଭାଯାତ୍ରାରେ କେତେ ମେହେଜି ଟୁକେଲ ଜମ୍ବେ ବୋଲି ଆପଣ ମା ଭଉଣୀ ମାନେ 400-500 ଅତି କମ୍ରେ ଜମ୍ବେ, ସବୁ ହେଇକରି 1000-1200 ଭକ୍ତ ଜମ୍ବେ ବୋଲିକରି ଆମେ ଆଶା କରୁଛୁ। ଆଜ୍ଞା, ଇଏ ଉଦୟ ସମାଜକେ କାଣା ମେସେଜ ଦେବେ? ଇଏ ଉଦୟ ସମାଜକେ ଜନସାଧାରଣ ହନୁମାନ ବୀରଙ୍କର ତାର ମାନେ ଯେନ୍ ଅଛନ୍, ହନୁମାନ ବୀର ଅମର ଅମର ଦେବତା, ସେ ରୁଦ୍ର ମହାଦେବ ଅବତାର, ଆଉ ହନୁମାନ ବୀରଙ୍କର ସେବା କରିକିରି ଆମେ ତାର ମାନେ ତାଙ୍କର ଶକ୍ତି ଏବଂ ତାଙ୍କର ତାର ମାନେ ଆଶୀର୍ବାଦ ଭିକ୍ଷା କରିକିରି ଭକ୍ତବୃନ୍ଦ ତାଙ୍କର କୃପା ଲାଭ କରବାର୍ ଲାଗି ଆମେ ସମାଜକେ ବାର୍ତ୍ତା ଦେମୁ ହନୁମାନ ଭଗବାନଙ୍କର। ଆଉ ଆମର ଇ ମନ୍ଦିର ପ୍ରତିଷ୍ଠାରେ ବିଭିନ୍ନ ଆମେ ଭକ୍ତିରସାତ୍ମକ କାର୍ଯ୍ୟକ୍ରମ ମାନେ ବି ନେଇଛୁ। ଆଜ୍ଞା, ସଂକୀର୍ତ୍ତନ୍ୟ ପାର୍ଟି ଆମେ 15-20ଟା ସଂକୀର୍ତ୍ତନ୍ୟ ପାର୍ଟି ଡାକିଛୁ, ସମ୍ପ୍ରଦା ପାର୍ଟି ଡାକିଛୁ, ଭଜନ, ତାପରେ ପ୍ରବଚନ ଆମର କାର୍ଯ୍ୟକ୍ରମ ରହିଛେ, 4-5 ଗ୍ରୁପ୍ ପ୍ରବଚନ କାର୍ଯ୍ୟକ୍ରମ, ତାପରେ ଆମେ ରାମଲୀଳା କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଆଜିଠାନୁ ରାମଲୀଳା କାର୍ଯ୍ୟକ୍ରମ ହେବା, ଆଉ 5-6 ଦିନ ରାମଲୀଳା କାର୍ଯ୍ୟକ୍ରମ ବିଜେପୁରରେ ହେବା, ଆଉ ଇ ହିନ୍ଦୀ ରାମାୟଣ ସବୁ ହିନ୍ଦୀ ରାମାୟଣ ଗୋଟେ କାର୍ଯ୍ୟକ୍ରମ ବି ରଖିଛୁ ଗୋଟେ ଦିନ 5 ତାରିଖ, ଆଉ ସବୁ କାର୍ଯ୍ୟକ୍ରମ କରୁଛୁ, ଆଉ ଜନସାଧାରଣଙ୍କର ସହଯୋଗ ଆଶା ବି କରୁଛୁ, ଆଉ 3 ଦିନ ଆମର ପ୍ରତିଷ୍ଠା, 3 ଦିନ ଅନ୍ନଭୋଗ ବି ବଣ୍ଟନ ହେବା, ସବୁ ଭକ୍ତବୃନ୍ଦ ସମସ୍ତେ ଉପସ୍ଥିତ ରହିକରି ହନୁମାନଜୀଙ୍କର କୃପା ଲାଭ କରବାର୍ ଲାଗି ସମସ୍ତଙ୍କୁ ଅନୁରୋଧ କରୁଛୁ। ଠିକ୍ ଅଛି, ଧନ୍ୟବାଦ। ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମେଟ୍ କେ ବିରୋଧ କରୁଥିବାର ଦଲାଲ ଟକ୍ଟର୍ କେ ମଝିରେ ମଝିରେ ଦଉଥିବୁ ତୁଇ ହନୁଲେଇ।